ଆରମ୍ଭରୁ ଅର୍ଚ୍ଚନାଙ୍କ ମାମଲାରେ ସନ୍ଦେହ ସେତେବେଳେ ସୃଷ୍ଟି ହେଲା ଯେତେବେଳେ ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିକି ଜଣେ ଯୁବତୀ ପ୍ରଥମେ ପ୍ରେମ ବିବାହ କରୁଛନ୍ତି, ପରବର୍ତ୍ତୀ ସମୟରେ 5 ବର୍ଷ ଭିତରେ ସେ କୋଟିପତି ବନୁଛନ୍ତି ଏବଂ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି ପୋଲିସ ଲୁଚା ଛପା କରି ତାଙ୍କୁ ଗିରଫ କରୁଛି। ହଠାତ୍ ପୋଲିସ ତା ବିରୋଧରେ କୌଣସି ଅଭିଯୋଗ କ'ଣ ହେଇଛି ସ୍ପଷ୍ଟ କରୁନି, ପୋଲିସ କ'ଣ ଚାହୁଁଛି ସ୍ପଷ୍ଟ କରୁନି, ଅର୍ଚ୍ଚନା କ'ଣ କରିଛନ୍ତି ଏକଥା ସ୍ପଷ୍ଟ କରାଉନି, କିନ୍ତୁ ହଠାତ୍ ଗିରଫ କରାଗଲା। ପୁରା ଘଟଣା ଏଭଳି ଥିଲା ଯେ ପୋଲିସ ଏ ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଥିଲା, ଯେଉଁଥିରେ ଅନେକ ନେତା ମନ୍ତ୍ରୀ ଅଫିସର ଏବଂ ବରିଷ୍ଠ ରାଜନେତାମାନେ ଫସିଥିଲେ ଏବଂ ଏହାରି ଭିତରେ ଚର୍ଚ୍ଚା ଆଲୋଚନା ଜୋର ଧରୁଥିଲା ଯେ ଅର୍ଚ୍ଚନାଙ୍କୁ ଏଇମାନେ ହିଁ ବ୍ଲାକମେଲିଂର ଶିକାର ହେଇ ଏଇ ବଡ଼ ବଡ଼ ଲୋକମାନେ ଟଙ୍କା ଦେଇଛନ୍ତି ଏବଂ ଏମାନଙ୍କ ଟଙ୍କାରେ ଅର୍ଚ୍ଚନା ବଡ଼ ଲୋକ ବନିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଖଗେଶ୍ୱର ଯିଏ ରହିଛନ୍ତି ତାଙ୍କର ବନ୍ଧୁ ଯିଏ ରହିଛନ୍ତି ଯିଏ ତାଙ୍କର ଇଲିଗାଲ ପାର୍ଟନର ଏବଂ ତା ସହିତ ଜଗବନ୍ଧୁ ତାଙ୍କ ସ୍ୱାମୀ ଏମାନଙ୍କୁ ପୋଲିସ ଏକ ପ୍ରକାର ଡିଲ୍ କରି ଛାଡ଼ିଦେବାକୁ ବସିଥିଲା, କିନ୍ତୁ ଏ ଘଟଣା ଯେତେବେଳେ ଇଡି ତଦନ୍ତ କଲା ସେତେବେଳେ ଖଗେଶ୍ୱର ଟ୍ରାପକୁ ଆସିଲେ, ସ୍ୱାମୀ ଜଗବନ୍ଧୁ ବି ଟ୍ରାପକୁ ଆସିଲେ, ଏହା ଭିତରେ ତଦନ୍ତ ଚାଲିଥିଲା। କୌଣସି ପ୍ରକାର ଟ୍ରାନ୍ଜାକ୍ସନ ରିପୋର୍ଟରୁ ହଉ କିମ୍ବା ଅନ୍ୟାନ୍ୟ ତଥ୍ୟ ପ୍ରମାଣ ହଉ ଏସବୁରୁ ପୋଲିସ ବି ଖୋଜିକି ବାହାର କରୁଥିଲା, ଇଡି ବି ଖୋଜିକି ବାହାର କରୁଥିଲା ଏମାନଙ୍କ ସହିତ ପୁରା କ'ଣ ଲିଙ୍କ ଅଛି, ପୁରା ଲେନଦେନ କ'ଣ ଅଛି। କିନ୍ତୁ ଏହା ଭିତରେ ଅର୍ଚ୍ଚନା ଯେତେବେଳେ ରିମାଣ୍ଡ ପାଇଁ ଯେତେବେଳେ ଯୋଜନା କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଅର୍ଚ୍ଚନା ବୟାନ ରଖିଲେ ଯେ ମୋତେ 30 ମିନିଟ ସମୟ ଦରକାର, ପୋଲିସ ମୋତେ କିଛି କହିବାକୁ ଦେଉନି, ମୋତେ ମୁଁ ଚାହୁଁଥିଲି ଇଡି ପାଖକୁ ଆସିବା ପାଇଁ ଏବଂ ଇଡି ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ଯାଉଛି। ଗୋଟିଏ ପଟେ ଅନେକ ସସ୍ପେନ୍ସ ଚର୍ଚ୍ଚା ଆଲୋଚନା ଆଉ ଏ ସମୟରେ ଅର୍ଚ୍ଚନାଙ୍କ ପ୍ରତିକ୍ରିୟା କୁହାଗଲା, ହୁଏତ ବାସ୍ତବିକ ଅର୍ଚ୍ଚନା ସବୁ ସତ କହିପାରନ୍ତି ଏବଂ କିଛି ବଳଶାଳୀ ଲୋକ, ପ୍ରଭାବଶାଳୀ ଲୋକ, କ୍ଷମତାଶାଳୀ ଲୋକ ଅର୍ଚ୍ଚନାଙ୍କୁ ଚାପିକି ରଖିଥିଲେ ଯୋଉ କଥା ଅର୍ଚ୍ଚନା କହୁଛନ୍ତି ଏବଂ ଇଡି ସାମ୍ନାରେ ଯେହେତୁ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଅର୍ଚ୍ଚନା ଇଡି ସାମ୍ନାରେ ଅନେକ କଥା ସାମ୍ନାକୁ ଆଣିପାରନ୍ତି। ଏହା ଭିତରେ ଦେଖାଗଲା ଯେ ପାଖାପାଖି 7 ଦିନର ରିମାଣ୍ଡ ସରିଲା, କିନ୍ତୁ ଅର୍ଚ୍ଚନା ଯୋଉ ମାତ୍ରାରେ ଗଣମାଧ୍ୟମ ସାମ୍ନାରେ ବିସ୍ଫୋରକ ବୟାନ ଦେଇ ରାଜ୍ୟର ପରିବର୍ତ୍ତନ କଥା କହୁଥିଲେ, କିନ୍ତୁ ଇଡି ସାମ୍ନାରେ ସେଭଳି ପ୍ରତିକ୍ରିୟା ରଖୁନାହାନ୍ତି ବା ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଶେଷ ଦିନ ପରେ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଇଡି ଏବେ ଚେଷ୍ଟା କରୁଛି ଯେକୌଣସି ତଥ୍ୟ ପ୍ରମାଣ ଅର୍ଚ୍ଚନାଙ୍କ ନିକଟରୁ ମିଳିଛି ଏବଂ ତଦନ୍ତ ବେଳେ ମିଳିଛି ଏବଂ ଖଣ୍ଡଗିରି ପୋଲିସ ପକ୍ଷରୁ ଯୋଉ ତଥ୍ୟ ସବୁ ମିଳିଛି ଜଗବନ୍ଧୁକୁ ଅର୍ଚ୍ଚନାକୁ ଯେତେବେଳେ ସାମ୍ନାସାମ୍ନି ଜେରା କରାଯିବ ସମାନ ପ୍ରଶ୍ନର ଏଥିରେ କଣ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏମାନଙ୍କଠୁ କଣ ଉତ୍ତର ମିଳୁଛି ସେତେବେଳେ ଇଡି ଗୋଟିଏ ଶେଷ ନିଷ୍କର୍ଷରେ ପହଞ୍ଚିପାରେ ଏବଂ ଇଡି ମଧ୍ୟ ଅନେକ କିଛି କଥା ଜାଣିବାକୁ ଚେଷ୍ଟା କରେ। ଯଥା ଦେଖନ୍ତୁ, ମନେକର ଗୋଟିଏ ଟ୍ରାନ୍ଜାକ୍ସନ ହେଇଛି ଏବଂ ସେ ଟ୍ରାନ୍ଜାକ୍ସନର ସତ ଅର୍ଚ୍ଚନାଙ୍କୁ ପଚରା ଯାଉଛି, ଅର୍ଚ୍ଚନା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଉ ସେଇ ଟ୍ରାନ୍ଜାକ୍ସନର ସତ ଯେତେବେଳେ ଜଗବନ୍ଧୁଙ୍କୁ ପଚରା ହଉଛି ତାଙ୍କ ସ୍ୱାମୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଉ ଏ ଉଭୟ ପ୍ରତିକ୍ରିୟାଙ୍କ ସାମଞ୍ଜସ୍ୟ କ'ଣ ଅଛି ଏବଂ ଦେଖୁଥିବା ପ୍ରତିକ୍ରିୟା କେତେ ସତ୍ୟତା ଅଛି, ଇଏ ସବୁ ଆଧାରକୁ ନେଇକି ଇଡି ତଦନ୍ତ କରିବ ଏବଂ ଜେରା କରିବ ଉଭୟଙ୍କୁ ଏବଂ ଅନେକ କଥା ସାମ୍ନାକୁ ଆସିବ। କିନ୍ତୁ ଏହା ଭିତରେ ଯେ ଅର୍ଚ୍ଚନାଙ୍କ ବାପା ତାଙ୍କର 5 ବର୍ଷର କୁନିକୁ ଆଜି ଅର୍ଚ୍ଚନାଙ୍କୁ ଭେଟିଛନ୍ତି, ଏହାପରେ ଅର୍ଚ୍ଚନା କୋର୍ଟ ଯାଇଛନ୍ତି, ହାଜର ହେଇଛନ୍ତି ଏବଂ ଆଜି ଜଗବନ୍ଧୁଙ୍କର 15 ଦିନିଆ ରିମାଣ୍ଡ ଯେତେବେଳେ ଇଡି ଆବେଦନ କରିସାରିଛି ଏବେ ଅର୍ଚ୍ଚନାଙ୍କର ଆଉ କେତେ ଦିନ ପାଇଁ ରିମାଣ୍ଡ ମାଗିବ ଏବଂ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଅନୁମତି ଦେବେ ତାହା ହିଁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।